ଚାରିଦିନ ପରେ ଆଲୋକର ପର୍ବ ଦୀପାବଳି ଏହା ପୂର୍ବରୁ କଟକ ଏବଂ ଭୁବନେଶ୍ୱର ବଜାରରେ ବିକ୍ରି ନେଇ ନୂଆ ଗାଇଡ୍ଲାଇନ୍ ଜାରି କରିଛି ପୁଲିସ 125 ଡେସିବାଲରୁ ଅଧିକ ଶବ୍ଦର ବାଣ ଫୁଟିବା ଉପରେ କଟକଣା ହୋଇଛି ଏଥିପାଇଁ ପ୍ରତି ଦୋକାନରେ ଯାଞ୍ଚ କରିବ ସ୍ୱତନ୍ତ୍ର ସ୍କ୍ୱାଡ୍ ଯଦି କୌଣସି ଦୋକାନୀ 125 ଡେସିବାଲରୁ ଅଧିକ ଆବାଜର ବାଣ ବିକ୍ରି କରୁଥାନ୍ତି ତେବେ ତାହା ଜବତ କରାଯିବ ଖାଲି ସେତିକି ନୁହେଁ ବାଣ ବିକ୍ରି ନେଇ ଦୋକାନୀଙ୍କ ପାଇଁ ଆଡଭାଇଜରୀ ମଧ୍ୟ ଜାରି ହୋଇଛି ଖୋଲା ପଡ଼ିଆରେ ବାଣ ବିକ୍ରି ପାଇଁ ମିଳିବ ଅନୁମତି ବିଶେଷକରି ଜନବସତିଠାରୁ 50 ମିଟର ଦୂରରେ ବାଣ ବିକ୍ରି ପାଇଁ ଦୋକାନୀଙ୍କୁ ଅନୁମତି ଦିଆଯିବ ଦୋକାନ ଭିତରେ 3 ମିଟରର ଦୂରତା ରହିବ ସେହିପରି ସାଧାରଣ ଲୋକେ ରାତି 10ଟା ପରେ ବାଣ ଫୁଟାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ 125 ଡେସିବାଲରୁ କମ୍ ଥିବ ସେହି ପ୍ରକାରର କ୍ରାକର ହିଁ କିଣିବେ ତାପରେ ଯେତେବେଳେ କ୍ରାକର ବଷ୍ଟ କରୁଛନ୍ତି କ'ଣ ସବୁ ଗାଇଡ୍ଲାଇନ୍ ପାଳନ କରିବେ ଯେମିତି ସେଫ୍ ଡିଷ୍ଟାନ୍ସରେ ତାଙ୍କର ସେମାନେ ପାଳନ କରିବେ କୌଣସି ପ୍ରକାରର ଇନଫ୍ଲେମେବୁଲ୍ ପ୍ରଡକ୍ଟ ପାଖରେ ରଖିବା କଥା ନୁହଁ ଯେଉଁ ସପ୍କିପର ଅଛନ୍ତି ତାଙ୍କ ପାଇଁ ବିଭିନ୍ନ ଗାଇଡ୍ଲାଇନ୍ ଜାରି କରାଯାଇଛି ସେମାନେ ଓପନ୍ ଫିଲ୍ଡରେ ଯେଉଁଠି 50 ମିଟରର ତାର ଡିଷ୍ଟାନ୍ସ ଥିବ କୌଣସି ଜନବସତି ସେତିକି ଥିଲେ ହିଁ ତାଙ୍କୁ ଲାଇସେନ୍ସ ଦିଆଯିବ